असोसिएट स्पॉन्सर सच्ची सहेली महिलांक औषध और टॉनिक। नमस्कार सतेज भरा समस्त सतेज भरा नमस्कार नमस्कार। तो प्रतिदिन भली सतेज सकाळ रे आमे गणमाध्यम रे बाहरथुवा बा मुद्रित गणमाध्यम रे बाहरथुवा विभिन्न खबर ऊपर आलोचना करू एवं आम रिपोर्टर ठारु से ने मध्ये अधिक तथ्य संग्रह करू अधिक डाटा संग्रह करू आम सहित मो सहयोगी कमलाकांत को आज प्रथम कहबी जे कौन कौन सब प्रमुख खबर आज मुद्रित गणमाध्यम बाहर ताकि प्रथम आगे टी दर्शक को जन दिंतु निहती जो देखा प्रथम भारत रूसिया उपर समस्त नजर रही पूरा विश्वर नजर रही कारण दुई शक्तिशाली राष्ट्रर मुखिया आलोचना करूँ भारत रूसिया राष्ट्रपति व्लादिमीर पुतिन रही अनेक गुरुत्वपूर्ण चुक्ति होती से संपर्क में विस्तृत भाव आलोचना करवा आम सहित गगन विश्वाल दिल्ली जोड़ी हे से जदि देखा वर्तमान कोरोना खबर को भी समस्त प्रमुखतार सहित ने कारण ओमिक्रॉन वेरिएंट वर्तमान केवल देश नुहे ओडिशार चिंतार कारण पलटि से आउ एक जहाँ दुखद खबर बात्या किसी क्षति हलानी सत किंतु चाषी वर्तमान चिंतार कारण चाष उजुड़ी जाइए पूरा वर्षकर परिश्रम से किभली भाव में प्रभावित होती से संपर्क में ग्राउंड रू आम सहित रिपोर्टर मैंने जोड़ी हे विभिन्न स्थानूर कि रही खबर से संपर्क में आलोचना करवा सहित जदि देखा विदेश जो फेरी 800 जन तापर नजर रहिबो ओमिक्रॉन को लेकिन आम आलोचना करवा इतिहास रचिले ओडिया झील श्रीलंका जातीय शूटिंग चैंपियनशिप स्वर्ण पाइबारे प्रथम ओडिया से होती से पाणिकोइलू एक खबर आसती स्थायी बस स्टैंड ना किभली यात्री हंतसंत होती से संपर्क में आलोचना कराया पिपिली में अढ़े वर्ष है अचल उत्तरायणी समवाय शीतल भंडार ए सबू खबर रही अपूर्व तेज प्रथम को खबर प्रथम से ही खबर पर नजर पकेबा भारत रूसिया बंधुता उपर कारण 21तम भारत रूसिया शिखर बैठक गत काल अनुष्ठित होती जो थे रूसिया राष्ट्रपति निजे भारत गस्तर आसी भारत बृहत शक्ति भरोसा योग्य बंधु यह कई दुनिया बदली भारत रूस मध्य जो फ्रेंडशिप थी जो बंधुता था एपर्यंत बदली ना इन्हें अधिक सूचना देवाई आम सहित अच्छा नूआदिल्ली प्रतिनिधि अच्छा गगन विश्वाल गगन 21तम भारत रूसिया शिखर बैठक गत काल अनुष्ठित होई प्रधानमंत्री दुई राष्ट्र मुख्य परस्पर को भेटी कौन सब आलोचना होई जानवाक चाहिए कौन सब की पॉइंट थिला देखो अपूर्व निश्चित भाव जिते आलोचना करा पूर्व प्रसंग में आलोचना करबर परेषण कर रात हैदराबाद हाउस बैठक पर प्रसंग में आलोचना करश्चित भाव एमती कौन प्रसंग ना जो प्रसंग उभय नेता आलोचना है ना आप देखिए विजुआल रू उभय नेता कॉन्फिडेंस थे उभय मुहर हस था तो गोटे अनुमान लग जाई पारे जे निश्चित भाव ये आलोचना बहुत जी कह सक्से भारत पाई हुए तो प्रधानमंत्री नरेंद्र मोदी जो जो एजेंडा थिला से सब को से उपस्थापन करू दिगरे भारत को गोटे सफलता मिल तार गोटे झलक थिला प्रधानमंत्री मुहर जिते उभय नेता हैदराबाद हाउस रु आसिले मीडिया ब्रीफ कले पूर्व जिते जाते उभय से कॉन्फिडेंस बिल्डअप थिला से कॉन्फिडेंस देखा जाता उभय चेहरा रे तो निश्चित भाव आप जो क्या कहते की पॉइंट को जी आम आसवा निश्चित भाव सामरिक क्षेत्र ही भारत पाई गोटे बड़ की पॉइंट रही सहित इन्वेस्टमेंट जो भारत पूंजी निवेश रही आरबीआई डॉलर को जो भारत इन्वेस्ट कर लक्ष्य रही से क्षेत्र में प्रधानमंत्री गोटे बड़ मेसेज दे 2025 सुधा जे देखिए 50 अरब डॉलर जो एफडीआई रही इन्वेस्टमेंट को वृद्धि करसार से 30 जो इन्वेस्टमेंट आरबीआई डॉलर रही वृद्धि या सहित जो कथा आम पूर्व आलोचना करते सामरिक और आणविक क्षेत्र को लेकिन जो एक 203 राइफल कथा कहता नहीं गोटे चुक्ति तेज निश्चित भाव ये आहरी उभय देशों मध्य बंधुता को आहरी स्ट्रंग कर कहीं आम देखी अनेक गुड़े सामरिक जो चुक्ति भारत रशिया सहित पूर्व रही तेणु एक 203 कथा कहतु 70,000 राइफल जो भारत किणवा नहीं गोटे प्रकार चुक्ति जो कथा पूर्व अनेक थर आलोचना है फॉरेन मिनिस्ट्री तरफ सूचना दिया केवल प्रधानमंत्री पुतिन का आलोचना नुहे पूर्व आप देखिए गत काली दिन तमाम पूरा नजर था प्रतिरक्षा मंत्री कथा कहतु आमर वैदेशिक मंत्रालय कथा कहतु से मानकर जो वैदेशिक मंत्रालय मंत्री आसते
ପ୍ରତିରକ୍ଷା ମନ୍ତ୍ରାଳୟର ମନ୍ତ୍ରୀ ଆସିଥିଲେ, ଆମର ପ୍ରତିରକ୍ଷା ବିଭାଗ ସହିତ ବୈଦେଶିକ ମନ୍ତ୍ରାଳୟ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ହେଇଥିଲା, ଅନେକ ପ୍ରସଙ୍ଗରେ ପଜିଟିଭ ରେସ୍ପଣ୍ଡ ମିଳୁଛି ବୋଲି ସିଧାସଳଖ ସଚିବ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି। ତେବେ ନିଶ୍ଚିତ ଭାବେ ସାମରିକ କଥା କୁହନ୍ତୁ, ଆଫଗାନିସ୍ତାନ ଟେନସନ କଥା କୁହନ୍ତୁ, ଚାଇନା ଟେନସନ କଥା କୁହନ୍ତୁ, ସାମରିକ କ୍ଷେତ୍ର କଥା କୁହନ୍ତୁ ବା ଫରେନ୍ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ସବୁ ପ୍ରସଙ୍ଗରେ ଉଭୟ ନେତା ଖୁଲମ ଖୁଲା ଆଲୋଚନା କରିଛନ୍ତି ଏବଂ ସମୟ ବଦଳିଛି, ଯୋଉ କଥା ଆପଣ କହିଲେ ସମୟ ବଦଳିଛି, କାହିଁକିନା ଦେଖିବି ଅନେକ ରାଷ୍ଟ୍ର ବିରୁଦ୍ଧରେ ବର୍ତ୍ତମାନ ଟେନସନ ଜାରି ହେଇଛି, କିନ୍ତୁ ଭାରତ ରଷିଆ ସମ୍ପର୍କ ସେମିତି ଅକ୍ଷୁର୍ଣ୍ଣ ରହିଛି ଯାହା 30-40 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ରହିଛି, ଆଗକୁ ମଧ୍ୟ ଜାରି ରହିବ। ତେଣୁ ଅନେକ ଚ୍ୟାଲେଞ୍ଜେସ ଆସିବା ସତ୍ତ୍ୱେ ଉଭୟଙ୍କ ସମ୍ପର୍କରେ କେବେ ବି ବାଧା ସୃଷ୍ଟି ହେଇନି। ତାର ଗୋଟେ ବଳିଷ୍ଠ ଉଦାହରଣ ଅପୂର୍ବ ଆମେ ନେଇପାରିବା କୋଭିଡ ସମୟରେ, କୋଭିଡରେ ବା ଭାରତର ଏମିତି ସ୍ଥିତି ଥିଲା ବା ସବୁ ରାଷ୍ଟ୍ରର ଏମିତି ସ୍ଥିତି ଥିଲା ଯୋଉଟାକି କେହି ବି ଏକାକୀ ମୁକାବିଲା କରିପାରିବେ ନାହିଁ, କିନ୍ତୁ ଭାରତ ଇନିସିଏଟିଭ ନେଇଥିଲା, ନିଜର ଟୀକା କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ନିଜର ଆବଶ୍ୟକତାକୁ ପୂରଣ କରିବା ସହିତ ବିଶ୍ୱ ସମୁଦାୟକୁ ଆହ୍ୱାନ କରିଥିଲା, ନିଜେ ମଧ୍ୟ ସାହାଯ୍ୟର ହାତ ବଢ଼ିଥିଲା। ତେଣୁ ୟାକୁ କୋଉଠି ନା କୋଉଠି ପୁତିନ ଗୁରୁତ୍ୱ ନେଇଥିଲେ, ଏ କଥାକୁ ମଧ୍ୟ ସେଠି ମେନସନ କରିଥିଲେ ଯେ ଭାରତ ଭଳି ଦେଶ ସହିତ ବନ୍ଧୁତା କରିବା ଆମ ପାଇଁ ନିଶ୍ଚିତ ଭାବେ ଗର୍ବ ଓ ଗୌରବର ବିଷୟ, ଏବଂ ଇ ନିଶ୍ଚିତ ଭାବେ ଯେହେତୁ ଉଭୟ ନେତା ଯଦି କୋଭିଡ ପରେ ପ୍ରଥମ ଗସ୍ତ କରିଛନ୍ତି କୌଣସି ଦେଶକୁ ରଷିଆ ରାଷ୍ଟ୍ରପତି, ତେଣୁ ସିଧାସଳଖ ସେ ଭାରତ ଆସିଛନ୍ତି, ତେଣୁ ଏଠୁ ଗୋଟେ ଆମେ ଅନ୍ଦାଜ ଲଗେଇ ପାରିବା ଯେ ସେ ଭାରତକୁ ନେଇକି କେତେ ସମ୍ବେଦନଶୀଳ ଅଛନ୍ତି, ଭାରତକୁ ଏଜେଣ୍ଡାରେ ସେମାନେ କେତେ ବିଲିଭ କରନ୍ତି। ତେଣୁ ନିଶ୍ଚିତ ଭାବେ ଦୁଇ ନେତାଙ୍କ ମଧ୍ୟରେ ଯୋଉ ଆଲୋଚନା ହେଇଛି, ଇ ଆଗାମୀ ଦିନରେ ଭାରତକୁ ଗୋଟେ ବଡ ଫାଇଦା ଦେବ। ପୂର୍ବ ବିଲକୁଲ ସଫଳ ଆଲୋଚନା କୁହାଯାଉଛି ଯେ 21ତମ ଭାରତ ରୁଷିଆ ଶିଖର ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଅର୍ଥନୀତିକୁ ପ୍ରାୟ 6 ଲକ୍ଷ କୋଟିର ବୁଷ୍ଟର ଡୋଜ୍ ମିଳିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନ୍ଙ୍କୁ ମଧ୍ୟ ଉପହାର ଦେଇଛନ୍ତି। କେବଳ ଭାରତ ରୁଷିଆ ପ୍ରସଙ୍ଗ ନୁହେଁ, ଆଫଗାନିସ୍ତାନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା ଏବଂ ଚାଇନାର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଦୁଇ ରାଷ୍ଟ୍ର ମୁଖ୍ୟ ଏବଂ ଦୁଇ ରାଷ୍ଟ୍ର ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ଯେଉଁ ସହଯୋଗୀ ବାସମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଏ ନେଇ ଅଧିକ ସୂଚନା ଦେଉଥିଲେ। ଅପୂର୍ବ, ଏବେ ଅନ୍ନଦାତାଙ୍କ ଅସୁବିଧା କଥା ଆଲୋଚନା କରିବା, କାରଣ ବାତ୍ୟା ପରେ କିଭଳି ଭାବରେ ଫସଲ ଉଜୁଡ଼ି ଯାଇଛି ସେ ସମ୍ପର୍କରେ ପ୍ରାୟ ସବୁ ଖବରକାଗଜ ପ୍ରକାଶ କରିଛନ୍ତି। ଯଦି ଦେଖିବା, ସମାଜ ପ୍ରକାଶ କରିଛି ପୁରୀ ଜିଲ୍ଲାରେ 85,000 ହେକ୍ଟର ଧାନ ଫସଲ କ୍ଷତି ହୋଇଛି, ଜବାଦ ଛଡ଼ାଇ ନେଇଛି ଚାଷୀଙ୍କ ହସ। ନିର୍ଭୟ ଲେଖିଛି, ପ୍ରଭାବିତ ଚାଷୀଙ୍କ ନିକଟରେ ପହଞ୍ଚି ପାରିନି ପ୍ରଶାସନ, କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କୁ ମଗାଗଲା ରିପୋର୍ଟ। ସେହିପରି ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ପ୍ରାୟ 90,000 ହେକ୍ଟର ଜମିରେ ଜମିଛି ବର୍ଷା ଜଳ। ଏକଥା କେନ୍ଦ୍ରାପଡ଼ାରୁ ଆସୁଛି, ପୁରୀରୁ ଆସୁଛି, ପ୍ରାୟ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଠି ବର୍ଷା ହୋଇଛି ସେ ସବୁ ଜିଲ୍ଲାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବ୍ରହ୍ମପୁର ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଅଧିକ ଆଲୋଚନା ପାଇଁ। ବିସ୍ମୟ, ଯଦି ଦେଖିବା ବ୍ରହ୍ମପୁରରେ ସ୍ଥିତି କେମିତି ରହିଛି, ସେଠାକାର ଚାଷୀ ବର୍ତ୍ତମାନ ଯାହା ଆମେ ଖବରକାଗଜ ବି ଦେଖୁଥିଲୁ, ଅନେକ ସ୍ଥାନରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନି। ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଚାଷୀଙ୍କର ସମସ୍ୟା ବର୍ଷ ତମାମ ପିଛା ଛାଡ଼ିନି, ସେ ଲଗାଣ ବର୍ଷା ହଉ କିମ୍ବା ମରୁଡ଼ି ହଉ କିମ୍ବା ସାର ଅଭାବ, ଏମିତି ଅନେକ ସମସ୍ୟା ସହିତ ଜଡିତ ହୋଇଥାଏ ଚାଷୀ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବାତ୍ୟା ଆସିଲା ଜବାଦ ଚାଲିଗଲା ସିନା, କିନ୍ତୁ ଲଗାଣ ବର୍ଷା ଚାଷୀଙ୍କ ମନରେ ଅକାନ୍ତକାନ୍ତ ଦୁଃଖ ଦେଇଗଲା। ଯଦି ଦେଖିବା ଗଞ୍ଜାମ ଜିଲ୍ଲା ବିଶେଷ କରି ପ୍ରଭାବିତ ହୋଇଛି, କାହିଁକି ନା ଆପଣମାନେ ଜାଣିଥିବେ ଯେ ଯୋଉ ବର୍ଷା ହେଲା ଖଲ୍ଲିକୋଟରେ ସର୍ବାଧିକ ବର୍ଷା ହୋଇଥିଲା, 158 ମିଲିମିଟର ବର୍ଷା ହୋଇଥିଲା ଖଲ୍ଲିକୋଟ ଅଞ୍ଚଳରେ। ବିଶେଷ କରି ଖଲ୍ଲିକୋଟ ଅଞ୍ଚଳରେ ବହୁତ ଚାଷୀ ପନିପରିବା ଚାଷ କରନ୍ତି, ତା ସହିତ ଧାନ କଥା କୁହନ୍ତି। ଖଲ୍ଲିକୋଟ ତୁଳସୀପୁର ଭେଜିପୁଟ ଆଦି ଅନେକ ଥର ଭିଜୁଆଲରେ ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଏବେ ଧାନ ଗଦା ଭାସି ପଳାଉଛି ପାଣିରେ, ଏଭଳି ଏବେ ଅନେକ ସମସ୍ୟା। ଯେହେତୁ ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦେଶ ଦିଆଗଲା ଯେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗା କଲା, ଗତକାଲି ଜିଲ୍ଲାପାଳ ମଧ୍ୟ ଭିଜିଟ୍ରେ ଯାଇଥିଲେ, ହିଞ୍ଜିଳି କଥା କୁହନ୍ତୁ କିମ୍ବା ଶେରଗଡ଼ କଥା କୁହନ୍ତୁ, ଖଲ୍ଲିକୋଟ ଆଜି ବିଭିନ୍ନ ଅଞ୍ଚଳ ଭିଜିଟ୍ରେ ଯାଇଛନ୍ତି, ଆଉ ଭିଜିଟ୍ ଅନୁଧ୍ୟାନ କରି ଯେଉଁ ଅଧିକାରୀମାନଙ୍କୁ କହିଛନ୍ତି ରିପୋର୍ଟ ପ୍ରଦାନ କରିବେ ବା ଗତ 7 ଦିନ ଭିତରେ। ଯେହେତୁ ଦେଖିବା ଇଏ ଗୋଟେ କଥା, କାରଣ ଯେତେବେଳେ ରିପୋର୍ଟ ମାଗିଥିଲୁ ପ୍ରଥମେ, ଯେହେତୁ କେତେ ଧାନ ସୁରକ୍ଷିତ ଅଛି ବାତ୍ୟା ପୂର୍ବରୁ, ସେତେବେଳେ ରିପୋର୍ଟ ମିଳିଥିଲା ଯେ 78 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ନିଆଯାଇଛି ବୋଲି ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗ୍ରାଉଣ୍ଡ ସ୍ଥିତିକୁ ଦେଖିବେ, 78 କ୍ୱିଣ୍ଟାଲ ତ ଦୂରର କଥା, ପାଖାପାଖି ଯେଉଁ 40 କ୍ୱିଣ୍ଟାଲ କି 30 ହଜାର କ୍ୱିଣ୍ଟାଲ ଧାନ ମଧ୍ୟ ସୁରକ୍ଷିତ ହୋଇପାରିନି। କିନ୍ତୁ ବାସ୍ତବ ଚିତ୍ର ଯଦି ଗ୍ରାଉଣ୍ଡ ଚିତ୍ରକୁ ଯାଇ ଦେଖିବେ, ତାହେଲେ ଅନେକ ଧାନ ବର୍ତ୍ତମାନ ସମୟରେ ପାଣିରେ ଭାସୁଛି। ଗଞ୍ଜାମର ଶେରଗଡ଼ ବ୍ଲକ, ଗଞ୍ଜାମ ବ୍ଲକ ଛତପୁର ବ୍ଲକ ଆଦି ଅନେକ ସ୍ଥାନରେ ବର୍ତ୍ତମାନ ଧାନ ଶୋଇପଡ଼ିଛି, କାହିଁକି ନା ଯେଉଁ ବର୍ଷ ତମାମ ଚାଷୀମାନେ ପରିଶ୍ରମ କରିଥାନ୍ତି ଯେ ଆଶା ଅମଳ ଆଶା ରଖିଥାନ୍ତି, କିଛି ପଇସା ଇନକମ ଯେଉଁ ଧାନରୁ ମିଳିବ ତା ଇନକମ କରିଥାନ୍ତି, ଆଉ ଯେଉଁ ଋଣ ଭାର ଅଛି ଋଣ ଭାରରୁ ମଧ୍ୟ।
मृत्यु होता नहीं कि बर्तमान समय वर्षा जिला जिलापाल मानक रिपोर्ट मगा जाए कि ग्राउंड स्थित कौन अच्छे से जो मैंने चाषी अच्छा जो मान चाष जमी प्रभावित होती निकट में बर्तमान पर्यटन प्रशासन पहुँचला ना ना निहत भाव गत काली जेहतु जिलापाल भिजिट करते कह खलिकोट अंचल शेरगढ़ अंचल हिंजिली अंचल विभिन्न तीन टी ब्लक जिलापाल गस्त करते चाष जमी अनुधान करते कमी रिपोर्ट मगा जो भाई भाव कहते पूर्व जो भाई भाव जो प्रशासनिक अधिकारी मैंने से रिपोर्ट मगा जाती सात दिन भितर रिपोर्ट कर दिखाँ कि कौ भाव कौ एरिया अधिकांश भाव में क्षति होती विशेषकर खलिकोट जो एरिया क्या कहुच कहीं खलिकोट सर्वाधिक जो वर्षा होता 158 मिलीमीटर वर्षा होता है तेणु जो रिपोर्ट चाषी मैंने बर्तमान सुधा धान जो पा भितर धान काटे कहीं सबुठ देखिए अंटा अंटे पा थे से भितर अंटा अंटे पा भितर धान बर्तमान समय काटा बड़ मुस्किल जो आने पक्ष जो चाषी मन में गोटे भय अच्छे जो धान जो पा भितर पड़ी से गजा हबार चान्स अच्छी कहीं बर्तमान समय धान काटा बहुत बड़े मुस्किल आज जो चाषी मैंने जो धान काटे वर्षा पूर्व जो सतर्क सूचना पाई गणमाध्यम देखी थे से समय चाषी मैंने धान सुरक्षित जगह को नहीं थे सुरक्षित जगह जो रखते से पा बासी तुलसीपुर कथ आप भिजुआल देखी थे बर्तमान धान खड़े जो रखते बिल भितर से बिल कले भाषी जाती कि बर्तमान समय चाषी को चिंता पड़ी जो कमी धान को सुरक्षित भाव रिचार्ज कहीं बर्तमान समय तो खलिकोट अंचल देखिए खलिकोट गंजाम पूरा देखा जी 70,000 हेक्टर अधिक चाष जमी बर्तमान नष्ट होगा बसला कहीं गजा हबार बहुत भाव संभावना था कि जल जो प्रशासन तरफ जो नाल गुड़िक अच्छे केनाल गुड़ी दुई पट अड़ुआ गोटे पटे फसल किभली रक्षा करेंगे सेपटे वर्षकर जहाँ अपूर्व परिश्रम करते नष्ट होगा बसला दुई आड़ वर्तमान से असुविधे पड़ते बहुत बहुत धन्यवाद विस्मय थे अधिक अपडेट दौले कि भाव में ब्रह्मपुर तो है चाषी मुंडे अभीअसली चड़क पड़ी कारण अमल समय अदिनिया वर्षा केउठना केउठी वर्ष जाकर जो परिश्रम रही नजर पकड़ केवल आम देश लोक नुह समग्र विश्वर लोक नजर रही कारण ओमिक्रॉन वेरिएंट सामना को आसवा पर समस्त चिंता बढ़ी राज्य में कहुपे जो 800 विदेश फेरंदे आस 40% को ठाप करना 320 जहाँ कहूँ जो संख्या जे कुआडे गले चिंता बढ़ुच्छे से 246 आक्रांत नमूना को मध्य पठा जा जीनोम सिक्वेन्स करापड़ जो प्रकृत में राज्य में ओमिक्रॉन वेरिएंट थिबा कोरोना संक्रमित मिलुछंती कि नाही से 8 मास पर सर्वनिम्न कहुच बड़ साहिर 2 विद्यालय 113 छात्री संक्रमित होती ओमिक्रॉन प्रभाव किंतु अति कम बोली विशेषज्ञ दावी करिछंती डब्ल्यूएचओ तरफ कहुच्छे चिन्मयी सावं प्रतिनिधि अच्छा अधिक सूचनापी चिन्मयी 40% फेरंता को पत्ता एपर्यंत मिलना जहाँ कि स्वास्थ्य विभाग तरफ तथ्य दि जाइला एपर्यंत राज्य सरकार से 40% को धरवापू ट्राक करने कौन पदक्षेप नहीं प्रथम बड़ प्रश्न कारण से 40% भितर हुए तो जदि किए ओमिक्रॉन आक्रांत थे सी तो पूरा द्रुत बेगर संक्रमित करते ओमिक्रॉन को ओडिशा रे जहाँ ओमिक्रॉन रही सारा विदेश कथा जी कह सारा विश्ववासी समस्त नजर रही ओमिक्रॉन उपर जी कह ओडिशा एपर्यंत तो कई ओमिक्रॉन चिह्नट होना किंतु जदि देशर विभिन्न राज्य कथा कह विभिन्न राज्य प्रत्येक दिन ओमिक्रॉन संक्रमित संख्या चिह्नट होती ओडिशा जहाँ रही 800 ऊर्ध लोक जो मैंने कि जो जो कंट्री गुड़िक ओमिक्रॉन रोगी चिह्नट होती से जगार से विदेश फेरता अच्छा 800 अधिक अच्छा 320 जन एपर्यंत पत्ता मिलूना जो मान जो मैंने जो कंटाक्ट नंबर दे जो आड्रेस दे प्रथम कथा से फोन लगुनि आउ जो आड्रेस दे आड्रेस मिलूना ये गोटे बड़ समस्या सृष्टि कर पूर्वर इतिहास जहाँ कौच प्रथम लहर व द्वितीय लहर समय राज्य सरकार को ठीक तथ्य मिलून राज्य सरकार तथ्य लुचौते जार फलस्वरूप संक्रमित संख्या दिनक दिन बढ़ी और मृत्यु संख्या बढ़ी एबे ठीक समान ढंग से राज्य सरकार सरकार पाखे जो कह तथ्य अभाव तथ्य नहीं
जहाँफल 320 जन कुआडे गले किसी पत्ता मिलूनी जदि से भितर कौन सी व्यक्ति ओमिक्रोन संक्रमित होती गोटे बड़ समस्या सृष्टि कर आगामी दिन में जदि कह ओमिक्रोन संक्रमित मैंने रास्ता घाटे सब कौटी बुलूं कौटी अच्छा कौन सी तथ्य राज्य सरकार ना जहाँ भविष्य में गोटे समस्या सृष्टि कर प्रथम लहर कथा कह द्वितीय लहर कथा कह भाव में तथ्य नाला जहाँफल सुपर स्प्रेडर भाया जो मैंने विदेश फेरता थे कोरोना संक्रमित संख्या से समय बढ़ी एवं से ठीक सामान ढंग सामान स्थित ओडिशा सरकार तथ्य ना जार फलस्वरूप जदि तर कौन सी भी व्यक्ति ओमिक्रोन संक्रमित होती गोटे बड़ विपद सृष्टि अपूर्व किंतु यह आश्वस्तिर कथा कहुपे जे WHO तरफ कहुई अनेक स्वास्थ्य विशेषज्ञ कहते ओमिक्रोन प्रभाव अत्यंत कम एवं पूर्व डेल्टा भारियएंट्रे जी लोकर मृत्युर खबर आसूला ओमिक्रोन प्रभाव में सेक मृत्युहार ना बा मृत्यु संख्या से बढ़ुना दक्षिण आफ्रिकार जो तथ्य आसूचे ता आश्वस्ति आनी कहुपे अनेक भाव में WHO जहाँ WHO रो विशेषज्ञ मैंने जहाँ कहते सेटा गोटे आश्वस्तकर जिनस किंतु कौटी ना कौटी राज्य सरकार या प्रति ध्यान देवा दरकार कारण जो मुख्य कथा है जो मैंने विदेश फेरुंच से तथ्य संग्रह करार आवश्यकता रही किंतु जो भाव में कह पूर्वर जो जिनस आम देखीचे जो भाव में प्रथम द्वितीय हो द्वितीय दुटा जाक लहर जदि सरकार प्रथम रु ध्यान दे था आगामी दिन में सेटा भयंकर स्थिति हो न था बोध एबे मध्य सेम सिचुएशन जदि कहिबा एबे सरकार को पाखरे तथ्य नाही WHO जहाँ कहुची कि ओमिक्रोन रो भयावहता एते नाही किंतु कोठी ना कोठी राज्य सरकार तत्परता हेबा दरकार एवं तथ्य गुडी तथ्य रखिबा आवश्यकता रहिछ अपूर्व बहुत बहुत धन्यवाद चिन्मय साहू हम प्रतिनिधि अपडेट देउथिले जे 320 विदेश फेरंता को नै चिंता बे मध्य बढ़ी सेमान को केमहली ट्रैक राजिबो कमला कारण शिक्षित व्यक्ति होई जदि भूल तथ्य दे फेरुछन्ते विदेश रे बा ओडिसा रे केउंटी अछन जणा नाही ताले अक्षमणीय अपराध या को कहा जाए पारे निहाती पाठ पढ़ा पर जदि एम सचेतन हेबेन एवं राज्य सरकार को भी सहयोग करेंगे निहाती गोटे चिंताजनक कथा एटा तो सत्य सकल आप देखुं आगुक आउ किसी गुरुत्वपूर्ण खबर पर आलोचना करवा तहत जन अतिथि अच्छा सहित किसी कथा ब्रेक पर ब्रेक पर स्वागत आम आलोचना करते आज किसम पूर्व अपूर्व कि भाव चाषी मैंने असुविधार सम्मुखीन होती से संपर्कित खबर देखते एवं से चाषी समस्या पिपिली खबर आसा अढ़ई वर्ष है अचल उत्तरायणी समवाय शीतल शीतल भंडार चिंतार 10 ब्लक आलुचाषी कि भाव में फसल को सुरक्षित रखिए से नहीं चिंतार अढ़ई वर्ष गोटे लंबा समय जितेबले ओडिशा भली एक कृषि प्रधान राज्य सेठी जदि एभली अवस्था एवं आम देखुचे बारंबार बात्या बन्या एभली स्थितिर सम्मुखीन होउछन्ते आम राज्यर चाषी से ही समय जदि शीतल भंडार न रहिबो निहाती भाव में चाषी मानंकर मेरुदंड अधा सबू अवहेला जो ही भांगी जाऊँ अधिक आलोचना पूरी प्रतिनिधि आलोक आशुतोष रही आलोक जदि देखा आम आउ किस समय पूर्व चाषी असुविधा कथा देखुले जदि पूरी जिला कथा देखा तेज 85,000 हेक्टर धान फसल क्षति होती आलु जो मैंने रही आलु चाषी से शीतल भंडार रखापी स्थान पाँगा कारण अढ़ई वर्ष है अचल हो पड़ी शीतल भंडार निहाती भाव में कमलाकांत आप जानते प्रशासनिक उदासीनता और प्रशासनिक अवहेलाई बर्तमान चिंतार रही आलु चाषी मैंने आप देखते पिपिली स्थित जो सात शख रही एक कहीपर शीतल भंडार अच्छी माँ उत्तरायणी समवाय शीतल भंडार जहाँकि महावात्या फोनीटर वर्तमान पर्यंत अचल हो पड़े जहाँफल कि सेठार संपूर्ण बणबुदा होगले से परिसर एवं प्रायतः जीवजंतु बासगृह पलटिला कितु आप जानते जो फनी फनी महावात्या फनी समय से शीतल भंडार जो इमरजेन्सी डोर रही संपूर्ण रूपे भांगी जाता और आलु सुखा और अखारे पैकिंग करने जो ड्रांग स्पेस रही ता संपूर्ण नष्ट निहाती भाव में कहींपर यही दुईट को छाड़ी अन्य तमाम जिनस जहाँकि जेनेटर टू आरंभ कर मोटर चैंबर सबकि सुरक्षित अच्छी केवल ड्रांग स्पेस और इमरजेन्सी डोर संपूर्ण असुरक्षित अच्छी जहाँफल कि 10 ब्लक्र आलु चाषी मैंने वर्तमान चिंतार आप जानते जो 10 ब्लक्र आलु चाषी मैंने अच्छा से जेहेतु आगू जानुरी मसुरु आलु जानुरी मानते शेष सप्ताह आम कहीपरिया
ଆଳୁ ଅମଳ କରାଯାଏ ଏବଂ ସେଠାରେ ମହଜୁଦ କରି ରଖାଯାଏ। ପାଖାପାଖି ଏପ୍ରିଲ ମେ ଜୁନ୍ ମାସରେ ଆଳୁ ଚାଷୀମାନେ ସେମାନଙ୍କର ଆଳୁ ସେଠାରୁ ନେଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ବର୍ତ୍ତମାନ 2019 ମହାବାତ୍ୟା ଫନ୍ଦିରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ତ ଅବହେଳା ଦେଖାଯାଇଛି, ଯାହାଫଳରେ କି ବର୍ତ୍ତମାନ ଏହାକୁ ମରାମତି କରାଯାଉନି ଏବଂ 10ଟି ବ୍ଲକର ଚାଷୀ ଯେହେତୁ ଏହା ଉପରେ ନିର୍ଭରଶୀଳ ଅଛନ୍ତି ବର୍ତ୍ତମାନ ସେମାନେ ହରଡ଼ ଘଣାରେ ପଡ଼ିଛନ୍ତି। କିଭଳି ଭାବେ ସେମାନେ ସେମାନଙ୍କ ଆଳୁକୁ ଆଣି କେଉଁଠାରେ ରଖିବେ, କେଉଁଠାରୁ ମହଜୁଦ ରଖିବେ, ଏତେ ସମୟ ପର୍ଯ୍ୟନ୍ତ ଆଳୁ କିଭଳି ଭାବେ ରହିବ, ସେଠୁ କିଭଳି ଭାବେ ବିକ୍ରି କରିବାକୁ ନେବେ, ତାହା ତ ବର୍ତ୍ତମାନ ଚିନ୍ତାରେ। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରେ ପ୍ରଶାସନିକ ଅବହେଳା, ଏବଂ ବଡ଼ କଥା ହେଉଛି କିଛି ସଂଗଠନ ମଧ୍ୟ ଦାବି କରିଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଠାରେ, ବିଭାଗୀୟ ଅଧିକାରୀଙ୍କ ଠାରେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ଫଣ୍ଡରୁ ମଧ୍ୟ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏହାର ମରାମତି କରାଯାଉ, ଯାହାଫଳରେ କି ପ୍ରାୟତଃ ଆଳୁ ଚାଷୀ ଉପକୃତ ହୋଇପାରିବେ। ଆଲୋକ ଆଶୋଷ ବହୁତ ବହୁତ ଧନ୍ୟବାଦ, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ଉତ୍ତରାୟଣୀ ସମବାୟ ଶୀତଳ ଭଣ୍ଡାର ବନ୍ଦ ରହିଛି ଏବଂ ଆଳୁ ଚାଷୀମାନେ କିଭଳି ହନ୍ତସନ୍ତ ହୋଇଛନ୍ତି। ପୂର୍ବ ବିଲକୁଲ ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ପରବର୍ତ୍ତୀ ଖବର ଆସୁଛି ଯାଜପୁର ପାଣିକୋଇଲିରୁ। ପାଣିକୋଇଲିରେ ସ୍ଥାୟୀ ବସ୍ଷ୍ଟାଣ୍ଡ ନାହିଁ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆପଣ ଜାଣିଥିବେ କମଳା ଯେ ଯାଜପୁର ହେଉଛି, ପାଣିକୋଇଲି ହେଉଛି ଦୁଇଟି ଜାତୀୟ ରାଜପଥ 16 ଏବଂ 20ର ସଙ୍ଗମସ୍ଥଳୀ ତଥା 20 ନମ୍ବର ଜାତୀୟ ରାଜପଥର ଉତ୍ପତ୍ତିସ୍ଥଳୀ ମଧ୍ୟ ପାଣିକୋଇଲି, ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ଦୃଷ୍ଟିରୁ। କିନ୍ତୁ ସ୍ଥାୟୀ ବସ୍ଷ୍ଟାଣ୍ଡ ନାହିଁ, ଦିନରାତି ଦୋକାନ ବଜାର ଖୋଲା ଥାଏ କିନ୍ତୁ ସ୍ଥାୟୀ ବସ୍ଷ୍ଟାଣ୍ଡ ଯେହେତୁ ନାହିଁ, ଲୋକେ ହଇରାଣ ହରକତ ହେଉଛନ୍ତି। ପରମେଶ୍ୱର ବେଉରିଆ ଅଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପରମେଶ୍ୱର, ଯୋଗାଯୋଗ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କୁହାଯାଏ ପାଣିକୋଇଲିକୁ, ରାଜ୍ୟର ଏବଂ ରାଜ୍ୟ ବାହାର ଯାତ୍ରୀଙ୍କର ମଧ୍ୟ ସେହି ଅଞ୍ଚଳରେ ଚଳପ୍ରଚଳ ଥାଏ, କିନ୍ତୁ ତାହା ସତ୍ତ୍ୱେ ବି ବସ୍ଷ୍ଟାଣ୍ଡ ନାହିଁ, ଗୋଟେ ମୌଳିକ ସୁବିଧା କୁହାଯାଇପାରେ। ବସ୍ଷ୍ଟାଣ୍ଡ କ'ଣ ପାଇଁ ନାହିଁ, ଜିଲ୍ଲା ପ୍ରଶାସନର ନଜର କେମିତି ପଡ଼ିନି, ତାହା ତ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଦେଖନ୍ତୁ ଅପୂର୍ବ, ଯାଜପୁରର ଯେଉଁ ପାଣିକୋଇଲ ଛକଟି ରହିଛି ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି, କାରଣ ଆପଣ ଯଦି କହିପାରିବେ ସିଧାସଳଖ ଚେନ୍ନାଇରୁ କୋଲକାତା ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଏବଂ ସେଇଠାରୁ ସିଧାସଳଖ କେଉଁଝରକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥର ସେ ହେଉଛି ସଙ୍ଗମସ୍ଥଳୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ଏବଂ ରାଜ୍ୟ ବାହାରକୁ ଅନେକ ବସ୍ ପ୍ରତ୍ୟେକ ଦିନ ମଧ୍ୟ ଚଳାଚଳ କରିଥାଏ, ଖାଲି ବସ୍ ନୁହେଁ ଅନେକ ଯାତ୍ରୀ ମଧ୍ୟ ପାଣିକୋଇଲ ଛକରେ ମଧ୍ୟ ଆଶ୍ରୟ ନେଇଥାନ୍ତି ଏବଂ ସେଠାରେ ରିଫ୍ରେସମେଣ୍ଟ ପରେ ଯାଇଥାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ଗୋଟିଏ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଗୋଟିଏ ସେଟା ଉପରେ ଲକ୍ଷ୍ୟ ପଡ଼ିଲା ନାହିଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ପ୍ରତି ଧ୍ୟାନ ଦେଇନି। ପ୍ରତ୍ୟେକ ଦିନ ଶହ ଶହ ଲୋକ ମଧ୍ୟ ସେଇଠାରେ ହିଁ ଅପେକ୍ଷା କରିକି ରହିଥାନ୍ତି, କାରଣ ଆପଣ ଜାଣିଥିବେ ରାଜ୍ୟ ଭିତରେ ଯଦି ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଅନେକ ଅଞ୍ଚଳକୁ ସଂଯୋଗ କରିଥାଏ, ପଶ୍ଚିମ ଅଞ୍ଚଳର ଅନେକ ଭାଗକୁ ସଂଯୋଗ କରିଥାଏ ଏହି ପାଣିକୋଇଲ ଟ୍ରାଫିକ୍ଟି। ଏବଂ ଏପଟରେ ଆପଣ ଯଦି କୋଲକାତା କଥା କହିପାରିବେ, ସେପଟରେ ଚେନ୍ନାଇ କଥା କହିବେ, ବିଭିନ୍ନ ଅଞ୍ଚଳକୁ ବସ୍ ମଧ୍ୟ ଯାଇଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇଠାରେ ମଧ୍ୟ ଗୋଟିଏ ଉଚ୍ଚ ବିଦ୍ୟାଳୟ ରହିଛି, ଯାହାରି ସମ୍ମୁଖରେ ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ବସ୍ ମଧ୍ୟ ଛିଡ଼ା ହୁଏ ଏବଂ ସାଧାରଣ ଲୋକଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେହି ବସ୍ରେ ଯାତାୟାତ ମଧ୍ୟ କରିଥାନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କାହାର ନଜର ପଡ଼ିନାହିଁ ସେଠାରେ ଗୋଟେ ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କରିବେ ଏବଂ କିପରି ଭାବରେ ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ରହିଛି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଯାଜପୁର ଲୋକ ଯେଉଁ ପ୍ରକାର ସମ୍ମୁଖୀନ ହେଉଛନ୍ତି ସେ ସମ୍ମୁଖୀନରୁ କିନ୍ତୁ ମୁକ୍ତ ହେବେ, ତା ପ୍ରତି ବର୍ତ୍ତମାନ ସୁଦ୍ଧା କାହାର ନଜର ପଡ଼ିନାହିଁ। ଏବଂ ପ୍ରତ୍ୟେକ ଦିନ ଯାତ୍ରୀମାନେ ସେହି ବସ୍ଷ୍ଟାଣ୍ଡରେ ଖରା ହେଉ ବର୍ଷା ହେଉ ଶୀତ ହେଉ ସେହିଭଳି ଛିଡ଼ା ହୋଇକି ରହିଥାନ୍ତି ଏବଂ ଯେଉଁ ବସ୍ ଆସିଥାଏ ତାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଦୀର୍ଘ ଦିନ ଧରିକି ଏହି ପ୍ରକାର ସମସ୍ୟା ଲାଗି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ସମସ୍ୟାଗୁଡ଼ିକ ସମାଧାନ ହୋଇପାରୁନି। ଅପୂର୍ବ ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେହୁରୀ, ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଏକ ଯୋଗାଯୋଗ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କିନ୍ତୁ ଏପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡଟି ନାହିଁ, ଯାହାକୁ ନେଇ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ତ ବ୍ରେକ୍ ନେଇଯିବା ଆଉ କିଛି ସମୟ ନିହାତି, ଆଉ ଆଉ କିଛି ସମୟ ପରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ିବେ, କିନ୍ତୁ ଆଉ ଟିକେ ଅପେକ୍ଷା, ଆଉ ଗୋଟେ ଛୋଟ ବ୍ରେକ୍। ବିଧାନସଭାରେ ଥମୁନି ମମିତା ଝଡ଼, କ୍ୟାପ୍ଟେନଙ୍କ ଇସ୍ତଫା ଦାବିରେ ଗୃହରେ ହଲ୍ଲାବୋଲ, ପାଞ୍ଚ ଦିନର ଅଚଳାବସ୍ଥା ପରେ ବି ଜିଦ୍ରେ ଅଟଳ ବିରୋଧୀ, ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ବିଫଳ। ଆଇନ ମନ୍ତ୍ରୀ ଭାଙ୍ଗୁଛନ୍ତି କି ଆଇନର ପାଚେରୀ, ପ୍ରମାଣ ନଷ୍ଟ ପାଇଁ ତଦନ୍ତକାରୀ ଅଧିକାରୀ ସାଜିଛନ୍ତି କି ମନ୍ତ୍ରୀଙ୍କ ମହରା, କୋର୍ଟରେ ଅଧିକାରୀ ଦାଖଲ କରିଥିବା ଆବେଦନକୁ ନେଇ ଉଠିଲା ପ୍ରଶ୍ନ, କାହା ଚାପରେ କୋର୍ଟରେ ସିଡିଆ ରିପୋର୍ଟ ଦାଖଲ କରିନାହାନ୍ତି ଅଧିକାରୀ, ଆଇନ ମନ୍ତ୍ରୀଙ୍କ ଭୂମିକାକୁ ନେଇ ବର୍ଷିଲେ ବିରୋଧୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଗଜପତିର ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍, ଅଫିସ ଓ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ରେଡ୍।
नूआदिल्लीस्थित हायद्राबाद हाउस रे मोदी पुतिन भेटघाट विभिन्न प्रसंग नहीं दुई नेतांक मध्येर हेला आलोचना दुई देशर प्रतिरक्षा सहभागिता को अधिक मजबूत करबा उपरे जोर मोदी कहिले भारत रूस रो बंधुता एबे भी पूर्व भली रहिछि दृढ़ खसुची पारद बढ़ुची जाड़ बात्या जवाद पश्चिमबंग मुहा परे राज्य को फेरी शीतर लहरी रातिर तापमात्रा रे 3 रु 4 डिग्री पर्यंत ह्रास ने पाणीपाग केन्द्र सूचना 8 तारीख रे दक्षिण ओडिशार किछि स्थान रे वर्षा संभावना कल्पना नेब वास्तविकतार रूप रोबोट को जन्म देव रोबोट जन्मदाता भली देखा जीव जन्मित रोबोट रोगी सेवा एवं स्वच्छता क्षेत्र में हो पार यार व्यवहार विज्ञान ए नूतन दाबी उपरे रही विश्ववासी नजर अंतराष्ट्रीय बाजार में बेइज्जती बिगुड़ी पड़ोसी पाकिस्तान आर्थिक स्थिति नाक पर्यंत लोन में बुड़िले इमरान सरकार विशेषज्ञों आकलन अधिक दिन एभली चलिए धराशायी हेबो पाकिस्तान अर्थनीति एवं विश्व टेस्ट रैंकिंग शीर्ष रे टीम इंडिया वर्ल्ड चैंपियन न्यूजीलैंड को मात दे हासिल कला नुआ रेकर्ड मुंबई रे वांखेड़े स्टेडियम रे अंतिम टेस्ट जीती 1-0 रे सीरीज कब्जा कला टीम इंडिया ब्रेक पर पुणि थरे स्वागत अतिथि सहित आलोचना करवा किंतु ता पूर्व आउ एक खबर पर नजर पकेबा जे ओडिया झी रचिछंति इतिहास मध्यप्रदेश भोपाल रे चलेथवा 64तम जातीय शूटिंग चैंपियनशिप रे स्वर्ण पदक जितिछंति ओडिया झी बा स्टार स्लॉटर स्लॉटर को आ जाउछि श्रीलंका सडंगी को से प्रथम महिला भाबे 50 मीटर राइफल 3 पोजीशन इवेंट रे सफलता पाइछंति आ जातीय शूटिंग चैंपियनशिप रे स्वर्ण पाइबारे प्रथम ओडिया झी आ पछरे नाहंति एवं राज्य जो भाई भाव धीरे धीरे स्पोर्ट्स को अग्राधिकार दूसरी स्पोर्ट्स कैपिटल कहुच्छे भुवनेश्वर को एवं श्रीलंका षडंगी बाजिमात कर जातीय शूटिंग चैंपियनशिप रे से स्वर्ण पदक जीति भोपाल चली 64तम जातीय शूटिंग चैंपियनशिप तो कमला कहुपर एक विराट सफलता कारण ओडिया झी जातीय स्तर में स्वर्ण पदक जीति सुटिंग जे क्यारिययर रही सुटिंग को नहीं ओडिशार मध्य पिलाने आग्रही श्रीलंका प्रमाणित करती बहुत बड़ सफलता और जदि देखा जी तृतीय स्थान रही स्टार रही थे अपूर्वी चांडेला अपूर्व मन थी अलंपिक्स पूरा नजर थी कि निराश करते कि श्रीलंका वर्तमान इतिहास रचिंटे ओडिशार जो मैंने सुटिंग को लेकिन सीरीयस थे से क्यारिययर करने चाहूल दुर्बलता रही निहाती भाव में गोटे बड़ बुस्ट मिल जितेबाला स्वर्ण पदक जीति प्रथम ओडिया भाव से भली एक कीर्तिमान स्थापन ओडिया खेल प्रेमी एवं ओडिशार खेला आउ एक खुशी खबर आनी श्रीलंका षडंगी तो श्रीलंका सफलता केउटना केउठी शूटिंग को नहीं क्यारिययर करने को चाहूबा अनेक पिला बाट फिटेब अपूर्वी चांडला स्थान पाई फाइनाल रे तो मध्य पछरे पक प्रथम पोजिशन ने स्वर्ण पदक जीतिबा एक बड़ खबर एवं श्रीलंका षडंगी भोपाल ठे चलीथिबा 64तम जातीय शूटिंग चैंपियनशिप स्वर्ण जीतिबा सह श्रीलंका शूटिंग क्रीडा रे ओडिशार प्रथम जातीय चैंपियन हेबार गौरव अर्जन करछन जेतेबेले मध्य शूटिंग रे ओडिशार किए चैंपियन हेतला प्रथम भाबे सामना को आसीबो प्रश्न तार उत्तर आसीबे श्रीलंका षडंगी तो विराट सफलता को आजै पारे एवं जो झियो माने जो पुओ माने शूटिंग को नहीं क्यारिययर करने को लक्ष्य रखिंट खास करी ओडिया पुओ झील मैंने से श्रीलंका एक बाट फिटे कहले अत्युक्ति होना श्रीलंका जहाँ रेकर्ड कहूँ से 10 रु अधिक पदक वर्तमान सुधा आंतर्जातिक स्तर में जीति सारे जदि पॉइंट कथा देखा तेज योग्यता पर्यायर श्रीलंका 1167 पॉइंट सह द्वितीय स्थान रही फाइनाल को प्रवेश करते पंजाब सिफत कौर शर्मा 1171 पॉइंट सह प्रथम और भारत स्टार सुटर जो कहते अपूर्वी से 1167 पॉइंट सहित तृतीय स्थान रही थे विजिलेंस दल रे फॉरेस्टर गजपति नारायणपुर रेंजर रायगढ़ ब्लॉक रा कार्यरत फॉरेस्टर गणेश प्रधान का घरे विजिलेंस चढ़ाव कर आय बहिर्भूत संपत्ति ठूल अभियोग रे विजिलेंस विभाग पक्ष रेड कर हरिचंद्रपुर स्थित बासभवन सहित पारलाखेमुंडी स्थित घरे मध्य रेड हो एककालीन 3 रु 4 टी स्थान रे रेड करुची विजिलेंस तो आयबहिर्भूत
आय बहिर्भूत संपत्ति ठूल अभियोग विजिलेंस पक्षर आउ जड़े फरेस्टर घरे रेड कर गणेश प्रधान घरे विजिलेंस रेड कर जितेन्द्र अच्छा प्रतिनिधि अधिक सूचना फुल लाइन जितेन्द्र केतोटी स्थान में एककालीन रेड कर कौन अभियोग विजिलेंस टीम हाथ में एपर्यंत किसी प्रमाण लगे आय बहिर्भूत संपत्ति ठूल देखु अपूर्व सका सका विजिलेंस पक्षर एककालीन तीन रु चार स्थान में आय बहिर्भूत संपत्ति ठूल अभियोग नाम गणेश प्रधान जो फरेस्टर अच्छा नुआगढ़ ब्लक मामलार ना जो अभियोग आसला से अभियोग मुताबक विजिलेंस पक्षर एककालीन तीन रु चार पक्ष चार स्थान में चढ़ाव चलते पुणा पटना स्थित पुणा पटना स्थित जो निज बासभवन था जो जो पाखे पालाखे मंदिर पालाखे गोटे भड़ाघर आसी रोते अफिस् कार्यालय जो नुआगढ़ थी फरेस्ट अफिस् कार्यालय पक्ष विजिलेंस पक्ष एककालीन तीन रु चार बर्तमान पर्यंत लक्ष्मी जो गांधीनगर स्थित जो बासभवन था बासभवन रु छब्बीस हजार टंका एवं शहे सतचाश ग्राम सुना विजिलेंस हाथ लगी किसी दस्तावेज हाथ लगी कि जमी बाड़ी कागज पत्र विजिलेंस हाथ में लगी अपूर्व बहुत बहुत धन्यवाद गजपति प्रतिनिधि जितेन्द्र आमको अधिक सूचना देते विजिलेंस दल में पड़ते आउ जड़े फरेस्टर रायगढ़ ब्लॉक रे कार्यरत फरेस्टर गणेश प्रधान घरे विजिलेंस रेड कर आय बहिर्भूत संपत्ति ठूल अभियोग विजिलेंस पक्षर आज सकाळे एककालीन तांकर तीन रु चारोटी घरे रेड चली विजिलेंस प्रमाण जोगाड़ करुछि जे अभियोग आसी गणेश प्रधान विरुद्ध ता सत्य ना सत्य नुहे वर्तमान फरेस्टर गणेश प्रधान निहाती बहुत विजिलेंस आम आलोचना करुले कि भाव में फरेस्टर फसी जाइंट विजिलेंस जाल आगो को मध्ये आम सहित अतिथि जोड़ी हे आपण माने मध्ये अपेक्षा करछन आमे भी अपेक्षा कर रही छु तबे आउ टिके अपेक्षा करिया पड़िबो आउ गोटे छोटो ब्रेक तो ब्रेक पर पुणि थे स्वागत सत्य सका आहरी सतेज करने आम सहित जन अतिथि आसी अतिथि होती प्रताप महांती जे कि यात्रा दुनिया रे बेस परिचित तो ना एवं जन हास्य अभिनेता भाव परिचय परिचित तो हासिल कर समस्त पाखे से चिन्ह नई सेपारी गाँ 1987 से निजर क्यारिययर आरंभ करते बहुत चर्चित तो नाटक सगुणा बसीचि डीणा मिले से हास्य अभिनेता भाव हसी हसी दर्शक को बेदम कर डेरी करानी जेहेतु समय कम अच्छे आम पाखे सहित आलोचना कर आरंभ कर प्रताप महांती अच्छा सुयुक्त महांती स्वागत करुँचु सत्य सका आशा करुँ भले थे कि देखिकी तो लगुच अधिक गंभीर रोल करुवे आई चेहरा सहित केमती लोक मुहर आप हस फुटा कौन करिस्थित जय जगन्नाथ नमस्ते मोर दर्शक बंधु नमस्ते मोर समस्त कलाकार एवं समस्त कर्मचारी एवं समस्त बंधु सहोदर समस्त आत्मीय स्वजन मानक कोटि कोटि प्रणाम कहवा कथा कौन आज्ञा सत कथ कह फिगर सहित आज्ञा हाँ टी सत कथ कह फिगर सहित मैचिंग करें मेकअप सीना कलाकार अभिनय करें मेकअप नहीं कि सब ये करदे मोर एमती फेसियाल आक्टिंग जे ना हिरो हो पारि ना कमेडियन हो पारि तेणु गोटा रूप बेरूप हो कि अभिनय करा कथा से हिसाब से कमेडी हिसाब से जा चित्र विचित्र हो मनरे अनेक प्रश्न अच्छे अनेक कथा समय कम रही अपूर्व आपण आसवा शुणी बहुत गुड़े डायलग मारे कितु आम दर्शक मैंने भी अपेक्षा रही थे आप मोर गोटे डायलग शुणाप आगे डायलग शुणापर आप सहित बहुत किसी कथार अच्छे देखो आज्ञा मुझे जो नाटक सब परिचित होती आम गोलामनगरी भुवनेश्वर आम रुक्मणी गणनाट्य नई सेपारी गाँ आम शगुणा बस्ती डेरा बेले शिवा आम जनता गणनाट्यर तार शिवानी भी विदेशी बाड़ू बो कौरी कन्या भंगा सवारी मुझे झीओटे मेड़ी ओडा कतु आरंभ कर विभिन्न नाटक तो विभिन्न प्रकार चरित्र मुझे तेतु तेणु करके सब कथा तो जमी वर्ष को वर्ष अंतर तेणु सब कथा तो ठीक मन रहे तथापि भी मुझे कहूँ आम देख रहे मत जीवणुआ हाथी अच्छा नाटकर गोटे डायलग कौन आमर दिन है होली पर्व चलसी होली पर्व भितर आम दुज मो भणजा गोटे रेप कौटा करदे गोटे चाकरणीटा तेणु करके वकिल आसिक पचारे सत कथा कह से दिन से सेवा थेला कि ना सेवा जदि थेला समर थेला
ସମର ନିଶ୍ଚିତ ରେପ୍ କରିଛି, ସେବା ଯେତେବେଳେ ରେପ୍ ହେଇଛି ତେଣୁକରି ସମର ସେଦିନ ତ ଅଛି କି ନାହିଁ, ଇଏ କହୁଛନ୍ତି ଦୁଇ ଦିନ ଆଗରୁ ସେ ପଳେଇ ଯାଇଥିଲା, ନଥିଲା ବାହାରେ ଥିଲା, ତେଣୁକରି ଏଇ କଥାଟା ଭିତରେ ସେଠୁ ମୋତେ ସେଠୁ ଇଏ କରିଛନ୍ତି, ଆଉ ମୋର ସେଠୁ ଓକିଲ ଆସିକିରି ପଚାରି ଦେଉଛି ଆଉ। ଆଚ୍ଛା ଜଟା ଧରି ହେବୁ ଆଜ୍ଞା, ଆଉ ମୁଁ ତ ଯାଉଥିଲି ଆପଣଙ୍କ ଘର ଆଡ଼କୁ ଯାଉଥିଲି, ସେମିତି ଆପଣଙ୍କ ରାଜଉଆସରେ ସବୁ ଚାଲିଥିଲା, ହୋଲି ଯେତେବେଳେ ଖେଳ ହେଉଥିଲା ବହୁତ ଲୋକ ଯାକ ଚମକେରୁ ଆସିକି ଗଦା ହେଉଥିଲେ, ଖେଳ ଚାଲିଥିଲା, ସବୁ ଚାଲିଥିଲା, ଏବେ ଏ ବର୍ଷ ସବୁ ଚାଲିଛି ନା ନାହିଁ? ହଁ ଆଜ୍ଞା ଚାଲିଛି, କାହିଁ ପୁରୁଣା ପ୍ରଥା ଗୁଡ଼ାକ କାହିଁକି ଆଉ ଆଜ୍ଞା ରହିବ, ସେଗୁଡ଼ାକ ତ ସବୁ ଆମର ଚାଲିଛି, ଆଉ କେତେ ଧରଣ ଚାଲିଛି ସେଟା ବିରାଟ ଧରଣ ଚାଲିଥିଲା, କିନ୍ତୁ ଏବେ କେତେ ଧରଣ ଚାଲି ନା ନାହିଁ ଆଜ୍ଞା, ଏବେ ହେଉଛି ହେଲେ ସେତେଟା ନୁହଁ, କିନ୍ତୁ ଯାହା ହେଲେ ବି ଆମେ ସବୁ କରିବାକୁ ପଡ଼ିବ, କାହିଁକିନା ଆମର ଭାରତୀ ଦେବୀଙ୍କ ବାପା ଯଦୁବାବୁ ମୁଁ ଆମେ ହେଲୁ ଦୁଇ ଜଣ ବାଲ୍ୟବନ୍ଧୁ, ଆମେ ଶୈଶବରୁ ଆମର ବିଜନେସ୍ ଆମେ ଆରମ୍ଭ କରୁଥିଲୁ, ତାଙ୍କର ଡେକୋରେଟର ମୋର ଜେନେରେଟର, ଆମର ତାର ଭିତରୁ ଯାହା କିଛି ଆୟ ହୁଏ ସେଇ ଆୟର ଏକ ତୃତୀୟାଂଶ ଆମେ ହୋଲି ଦିନ ଖର୍ଚ୍ଚ କରୁ, ସେଦିନ ଗୋଟେ ଖର୍ଚ୍ଚ କରିବୁ ବୋଲି ଦୁଇ ବନ୍ଧୁ ଯାକ ଯାଇକି ବଜାରରେ ପହଞ୍ଚିଲୁ, ବଜାରରୁ ହୋଲି ଫୋଲି ସବୁ ରଙ୍ଗ ଫଙ୍ଗ ହେରିକା କିଣିଲୁ, କିଣାକିଣି ଭିତରେ ସେଠୁ ମୋର ନଜର ପଡ଼ିଗଲା ପିଚିକାରି ଉପରେ, ମୁଁ କହିଲି ରଙ୍ଗ ନେଇକି ହାତରେ କ'ଣ ମରିବେ, ଏ ପିଚିକାରିରେ ନେଇଗଲେ ଟିକିଏ ଚିପାଚିପି କରିଦେବେ, ଆଉ ମୁଁ ଏଇ ହିସାବରେ ଆଜ୍ଞା ଚିପାଚିପି କରିବେ ବୋଲି ମୁଁ ସେଇ ଆଉ ଗୋଟା ଘିନି ଚାଲି ଆସିଲି ପିଚିକାରି, ପିଚିକାରି ଆଣିକି ତାକୁ ସେଠୁ ଧରେଇଦେଲି, ଭାରତୀ ସେଠୁ ଦେଖିଥିଲା ଏଇ ମାମୁଁ ଆଣିଛି ପିଚିକାରି, ସେଠୁ ରଙ୍ଗ ପୁରେଇ ଦେଲା ଟିକିଏ ପାଣି ପୁରେଇ ଦେଇକି ତାକୁ ହେଲେ ହେଲେ କି ଆକୁ ଟିକିଏ ଚିପି ଦେ ତାକୁ ଟିକିଏ ଚିପି ଦେ, ଛୋଟ ଛୁଆ ଯେହେତୁ ରଙ୍ଗ ଚିପି ଦେଉଛନ୍ତି ତାକୁ ବି ଭଲ ଲାଗୁଛି, ସିଏ ଏମିତି ଦୌଡ଼ା ଦୌଡ଼ି ହେଇକା ଛାତ ଉପରୁ ଚାଡ଼ିଗଲେ, ଛାତ ଉପରେ ଗୋଡ଼ା ଗୋଡ଼ି ହେଇକି ଚିପାଚିପି ହେଲେ, କାହିଁକିନା ଆମେ ଆଜ୍ଞା ଆମ ଯଦୁବାବୁ ମୁଁ କିରି ଆମେ ଆମର ବାହାରିଗଲୁ ଖେଳିବାକୁ, ଆମେ ଗାଁରେ ଖେଳୁଛୁ କିନ୍ତୁ ମୋର ନଜର ଥାଏ କେଉଁଠି ଶୂନ ଛାତ ଉପରେ, କାହିଁ ଶୂନ ଛାତଟା ପିଲାଗୁଡ଼ାକ ଉପରକୁ ଉଠିଗଲେ କାଳେ କ'ଣ ଭଲ ମନ୍ଦ ଅଛି, ମୁଁ ଅନେଇ ଦେଲା ବେଳକୁ ହଠାତ୍ କିନ୍ତୁ ଦେଖିଲା ବେଳକୁ ଦଳେ ଛୁଆ ଏମିତି ତଳକୁ ଗୋଡ଼ ଟିକିଏ ଅନେଇଛନ୍ତି, ଆଉ ମୁଁ କ'ଣ କରିବି, ମୋ ପାଟି ପଡ଼ିଗଲା, ହେ ଛୁଆ ଇରେ ପଡ଼ିଯିବ ପଡ଼ିଯିବ ରେ, ଇରେ ତୁମେ କାହିଁକି ସେ ବ୍ୟବସ୍ଥା ଇରେ ଇରେ ପଡ଼ିଯିବ ରେ, ହେ ହେ ରୁହ ରୁହ, କହିଲି ତ ଦୁଇଟା ମାରି ପଳେଇ ଆସି ଆଜ୍ଞା, ଦେଖିଦେଲା ବେଳକୁ ଆଜ୍ଞା କ'ଣ କହିବି, ସତ କଥା କହିବାକୁ ହେଲେ ଭାରତୀ ତଳେ ପଡ଼ିଯାଇଛି, ତା ମୁଣ୍ଡ ଫାଟି ଯାଇଛି, ରକ୍ତ ବୋହିଯାଇଛି, ଆଜ୍ଞା ମୁଁ ତ ଟିକିଏ ପର ଦୁଃଖ ଦେଖିବାରେ ନେଇ, ମୁଁ ସେଠୁ କ'ଣ କରିବି, ମୁଁ ଭାଡ଼ିଛି ଯେତେବେଳେ ତାକୁ ସେଠୁ କୁଣ୍ଢେ ମୁଣ୍ଡେଇକି ସେମିତି ନଉ ନୁଆଣ ହେଇଥାଏ, ତାକୁ ସେଠୁ ନେଇକିରି ମେଡ଼ିକାଲ ଚାଲିଗଲି, ମେଡ଼ିକାଲରେ ସେଠୁ ଷ୍ଟିଚ୍ ହେଲା, କେତେ ଜାଗା ଫାଟି ଯାଇଥିଲା ଷ୍ଟିଚ୍ ହେଲା, ସେଠୁ ପ୍ଲାଷ୍ଟର ଫାଷ୍ଟର ବି କଲା ଭାଙ୍ଗି ଯାଇଥିଲା, ପ୍ଲାଷ୍ଟର କଲା ସବୁ, ଏମିତି କେତେ ପ୍ରକାର ଔଷଧ ମେଡ଼ିସିନ ଖାଇଲା, ଇଞ୍ଜେକ୍ସନ୍ ନେଲା, ସାଲାଇନ୍ ଲାଗିଲା, ଭଲ ହେଇଗଲା, ଭଲ ହେଲା ପରେ ସେଟା ତାରି ଭିତରେ ଭଲ ହଉଁ ହଉଁ ସେ ପାଗଳି ହେଇଯାଇଛି, ଆମର ଆଉ କେୟାର ନାହିଁ, ଦିନକର ବୋଇଛି ବସିକିରି ତ ପଖାଳ ଭାତ ଖାଉଛି, ହାତ ଭଲ ଭଲ ହେଇଗଲାଣି, ଖାଉଛି ବସିକିରି ହଠାତ୍ କିନି ସେଠୁ ସାଙ୍ଗେ ସାଙ୍ଗେ ସେଠୁ କବାଟବାଲାଟା ଆସିଲା, କବାଟ ରଙ୍ଗ ଦିଆ ହେବ ଆମର, ରଙ୍ଗ ଦେ ଯେହେତୁ ନାଲି ରଙ୍ଗଟାକୁ ଗୋଳେଇକିରି ପୋଟେ ଏମିତି ମାରିଦେଇଛି କବାଟ ଦେହରେ, ଭଡ଼ା ସ୍କିନ୍ ଉଠିଲା, ଇରେ ଯୋଗୁଡ଼ି ଖେଳି ମାରି ପକେଇଲେ ରେ, ମାରି ପକେଇଲେ ରେ, ହାଡ଼ି ପକେଇଲା ରେ, ଧରିଲା କାମୁଡ଼ି ଆପୁରି ବିଦାରି ତା ରଙ୍ଗ ଡବା ଢାଳି ଜାରା କାଟ କାମ କଲା, ମୁରିରେ ହେଇ ମେ ଭାଣିଜୀଟା ମୋର ଏମିତି କ'ଣ ହେଇଗଲା, କ'ଣ ସେଟା ପାଗଳି ହେଇଗଲା ନା କ'ଣ, ସତକୁ ସତ ମୁଁ ପାଗଳି ହେଇଛି କି ନାହିଁ ସତ କଥା ପରୀକ୍ଷା ପାଇଁ, ମୁଁ ସେଠୁ କ'ଣ କହିଲି ଗୋଟେ ବାଡ଼ିଟେ ନୁଚେଇ ନେଇକି ପଛପଟରେ ଗଲି, ଆଉ ଗଲି କ'ଣ ଆଉ ଏକା ତ ଭଡ଼ ଭଡ଼ ଦୁଇ ଚାରି ପାରେ ନାଦିଦେଲି, ଆଉ କାହିଁ ଯିବ ସେ କ'ଣ ହେବାକୁ, ସେ ତ ପାଗଳି ଆଜ୍ଞା, ମୁଁ ଯଦି ବାହାଘର ପୂର୍ବରୁ ବିଣେ ବିଶ୍ୱଭୂଷଣକୁ ଜଣେଇ ଦେଇଥାନ୍ତି ତାହେଲେ ଏତେ ବାଟ ଯାକେ ଯାଇନଥାନ୍ତା, ମୁଁ ତ ବାହାଘର ପୂର୍ବରୁ ଜଣେଇ ପାରିଲିନି, ସେଟା ଥାନାକୁ ଆସିଲା, ଥାନାରୁ ଆସି କୋର୍ଟରେ ମୋ ଫୁଙ୍କ ନଳୀ ଫଟେଇଲାଣି, ଆଉ ମୁଁ ଆଉ କ'ଣ କରିବି ଆଜ୍ଞା। ଏତେ ବଡ଼ ଡାଇଲଗ୍ ଘୋଷିବାକୁ ପଡ଼େ କି ମନେ ରଖିବାକୁ ପଡ଼େ ନା କେମିତି କ'ଣ ହୁଏ, କାରଣ ଏତେ ବଡ଼ ଡାଇଲଗ୍ ତ ମନେ ରଖିଲା ବେଳକୁ ତ ଭାରି କଷ୍ଟ ସାଧ୍ୟ ହେଉଥିବ। ନା ନାଇଁ ଘୋଷା ଆଚ୍ଛା କିଛି ନା ଆମେ ବି ପଢ଼ିଲୁ, ତ ପ୍ରକୃତରେ ଆପଣଙ୍କୁ କୋଉ ଡାଇଲଗ ବା କୋଉ ଚରିତ୍ର ପୁରା ପରିଚୟ ଦେଇଥିଲା, କାରଣ ଆପଣ ଅନେକ ସଫଳତା ପାଇଛନ୍ତି କିନ୍ତୁ ସେମିତି କୋଉ ଗୋଟାଏ ଯାହା ଆପଣଙ୍କୁ ବର୍ତ୍ତମାନ ବି ଆପଣଙ୍କୁ ସେଇ ନାଁରେ ଲୋକ ଜାଣୁଛନ୍ତି? ହଁ ଜାଣୁଛନ୍ତି, ଆମର ଶାଗୁଣା ବସ୍ତି ଡେଣାମାଳିରେ ପଦୁ ମହାନ୍ତି ହିସାବରେ କିଛି ଜାଣୁଛନ୍ତି, ହେଲେ ମୋ ଗୁରୁ ତ କରିଥିଲେ ରବି ଶତପଥୀ, ସେ ତାକୁ କରିଥିଲେ, ତଥାପି ମୁଁ ସେତେବେଳେ ମନୁଆ କରୁଥିଲି, ଡାଇଲଗ୍ ମନେ ଅଛି, କାରଣ ଆମେ ତ ଛୋଟବେଳେ କେବଳ ଶୁଣିଛୁ ଶାଗୁଣା ବସ୍ତି ଡେଣାମାଳି, ଏ କଥା ଆମେ ଶୁଣିଛୁ ଯେ ବହୁତ ବହୁତ ପୁରୁଣା, କାରଣ ଯାତ୍ରା ଥିଲା, ଆମର ଭାଗ୍ୟ ନାହିଁ ଆମେ ସେଟା ଦେଖିନୁ, କିନ୍ତୁ ସେ ଡାଇଲଗ୍ ଆପଣଙ୍କ ମୁହଁରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେଉଁମାନେ ଅଛି? ହଁ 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 ମନେ ଅଛି ତ, ନିଶ୍ଚିତ ବହୁତ କିଛି ମନେ ଅଛି, କିନ୍ତୁ ସେଇ ସେମିତିଆର ଗୋଟା କଥା ପଡ଼ିଯାଇଛି, ଗୋଟା ପାଗଳା ସେଇ ଶୁଣନ୍ତୁ, ଶାଗୁଣା ବସ୍ତି ଡେଣା ବେଳେ
ଦିନକର କ'ଣ ହେଇଛି, ପୁଅଟାଏ ତାର ଇଏ କରୁଛି ମିଛ କେସ୍ ହେଲେ ତାକୁ ଧରି ଆଣିଛନ୍ତି, ବାହାଘରର ପ୍ରଲୋଭନ ଦେଖେଇ ଭିକୁ ସେଠି କତିରେ ଆଣିକି ଛାଡ଼ି ଦେଇଛି। ବାହାଘର କରିବାକୁ ବାପ ନେଇକି ଯାଇଥିଲା ପୁଅକୁ, ଯେତେବେଳେ ମୀନାକୁ ବାହା ନ ହୋଇପାରିଲା ଯୌତୁକ ବାବଦକୁ, ସେଠୁ ପୁଅକୁ ଉଠେଇ ନେଇ ଚାଲି ଆସିଲା। ଉଠେଇକି ନେଇ ଚାଲି ଆସିଲା ପରେ କେଉଁଠୁ ତ ଗୋଟା ଇଏ କରିବ, ମେକଅପ୍ କରିବ, ତେଣୁକରି ନେଇକି ଯାଇଛି ଭିକୁ ସେଠି କତି। ଆଜ୍ଞା, ମୁଁ ତ ଆପଣଙ୍କୁ ସବୁ କାମ କରୁଛି, ମୋ ପୁଅଟା କେଉଁଠି ମେକଅପ୍ କରନ୍ତୁ, ହଁ ମେକଅପ୍ କରିଦେବି। ଆଉ ପୁଅକୁ ସେଠି ସେଠି ଛାଡ଼ି ଦେଇକି ଚାଲି ଯାଇଛି, ସେଠୁ ଇଏ ଚାଲିଗଲା। ପୁଅ ରହିଲା ଭିକୁ ସେଠି ଟ୍ରେନରେ, ଭିକୁ ସେଠି ତାକୁ ଲାଳସା ଦେଖେଇଛି ଯେ ମୁଁ ତୋତେ ଛନ୍ଦା ସାଙ୍ଗରେ ବାହାଘର କରିଦେବି, କିନ୍ତୁ ତୁ କିଛି କହିବୁନୁ, ଯାହା ହେଉଛି ଟ୍ରେନ୍ ଭିତରେ କିଛି କହିବୁନି, ତାକୁ ଇଏ କରିଦେବି କିଛି କହିବନି ଆଉ। ତେଣୁ କରିକି ତାକୁ ସେଠୁ କ'ଣ କରି ବାହାଘର କରିବ ବୋଲି ସିଏ ଦେଖୁଛି ଯେ ଇଆଡ଼େ ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଫସୁନି, କାହିଁକିନା କ୍ଲାଏଣ୍ଟ ବି ନ ରହିଲେ ନାଟକ ହେବନି। ଇଏ ଗୋଟେ ସଚ୍ଚୋଟ ପୋଲିସ ଅଫିସର, ତାକୁ କେମିତି ବ୍ଲେମ୍ କରିବ, ତାକୁ ଇଏ କରିବ ବୋଲି, ତାକୁ ଫସେଇବ ବୋଲି, ସେ ତା ନାଗିକି ସେଠୁ ଇଏ କରୁଛି, ଛନ୍ଦାକୁ ମର୍ଡ଼ର କରେଇଛି ଆଉ। ଛନ୍ଦାକୁ ମର୍ଡ଼ର କରିଦେଲା ପରେ ସେଠୁ ମୁଁ ସେଠୁ ଯାଇକି ପହଞ୍ଚିଛି ମୋ ନୂଆ, ମୁଁ ପହଞ୍ଚିଲା ବେଳେ ସେଠୁ ମୁଁ ଦେଖୁଛି ମୋର ଆଖି ଆଖିରେ ମର୍ଡ଼ର ହେଇଛି, ମୁଁ କିଛି କହିପାରିବିନି। ସେଠୁ ବାପ ମୁଁ ପଦ ମହାନ୍ତି ଯାଇକିରି ପହଞ୍ଚୁଛି ସେ ଚରିତ୍ର ଉପରେ, ଯାଇ ପହଞ୍ଚି ଏ ଦେବବାବୁ ଘରେ ଅଛନ୍ତି କି? ଦେବବାବୁ, ଓ ଦେବବାବୁ ଘରେ ଅଛନ୍ତି ନା ନାହିଁ? ମୋ ହାଇ ଅଛନ୍ତି ତ, ଆଉ ଅଛନ୍ତି ଆଉ ଅଫିସରେ ଅଛନ୍ତି ଦେବବାବୁ। ହାଏ ଦେବବାବୁ, ମୁଁ ତ ଘରେ ନଥିଲି, ଆସିକି ଶୁଣିବାକୁ ପାଇଲି ତୁମେ କୁଆଡ଼େ ମୋ ପୁଅଟାକୁ ବାନ୍ଧି ଆଣିଛ। କହିଲ ସିଏ ପୁରା ଗୋଟେ ଅଜ୍ଞାନ ଘଟ ଆଳୁଆଟାଏ, ସିଏ କ'ଣ କେବେ କାହାକୁ ମାରିଥିବ? ତା ଗୋଟେ ମଣିଷ ଦୋଷରେ ଦୋଷୀ ସାବ୍ୟସ୍ତ କରି ତାକୁ ଗୋଟେ ବାନ୍ଧିକିରି ଆଣିକିରି ତୁମେ ଏମିତି ଆଣି ଥାନାରେ ପୁରେଇଛ, ଗଲା କାହିଁ ଗଲା କାହିଁ? ତାକୁ ଡାକିଲେ ମୁଁ ତାକୁ ଜାମିନରେ ନେଇଯିବି। ଆ ଯାଇକି ଦେଖିଦେଲା ବେଳକୁ ପଡ଼ିଛି ମନୋଜ, ମରିକିରି ପଡ଼ିଛି। ଦେଖି ହଇ ଦେବବାବୁ, ତୁମେ କି ଅକଲିକ ତୁମର, ତୁମେ ପୁରା ତା'ର ପିଲାଦିନର ସାଙ୍ଗ, ଏଇଟା ତୁମେ ପୋଲିସ ଚାକିରି କଲ ବୋଲି ତୁମେ ଗୋଟେ ମାନବର୍ତ୍ତ ରଖିବନି, ଏମିତି ଥାନ ଅର୍ଥାନ ମାନିବନି, ତୁମେ ଏମିତି ପିଲାଟାକୁ ବାଡ଼େଇକିରି ତଳେ ପକେଇ ଦେଇଛ। ହଁ ଆଉ ଗୋଟା ଗୋଟା କଥା ନା, ଏ ସବୁ ମଣିଷ ସବୁ ଇନ୍ଦିଆ କାମ କରନ୍ତି। ହେ ବାପାରେ ମନ, ହେ ମନ ମନ, ହେ ବାପା ଉଠିଲୁ ଆ ଯିବା, ଆ ଆଇଲୁ ଆଇଲୁ ଆ ଦେଖିଦେଇଛି ପୁଅ ମରିଯାଇଛି। ହେରେ ଦେବ, ତୁ ଶେଷରେ ମୋ ପୁଅଟାକୁ ମାରିଦେଲୁ, ହେରେ କି ଦୋଷ କରିଥିଲା ସିଏ, କାହିଁକି ତାକୁ ମାରିଲୁ? ଦେବ, ହେରେ ସିଏ ପୁରା ତୋ ପିଲାଦିନର ସାଙ୍ଗରେ, ହେରେ ବା ବେଦି ଉପରେ ତା ଦରମା କନ୍ୟାଟାକୁ ବାହା ହେଇ ତୋ ମନର ଆଶା ମେଣ୍ଟିଲା ନାହିଁ, ତୁ ଶେଷରେ ମୋ ବଂଶ ବୁଡ଼େଇ ଦେଲୁ। ନାଇଁ ମୋ ସେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୁପ୍ ବିଶ୍ୱାସ, ଆରେ ତୋତେ ପୁଣି ବିଶ୍ୱାସ ଶୁଣ ଦେବ, ତୁ ଆଜି ପଣ୍ଡୁ ମହାନ୍ତିର ପୁଅକୁ ମାରି ପଣ୍ଡୁ ମହାନ୍ତି ଆଖିରେ ଲୁହ ଦେଇଛୁ, ଏ ଲୁହ ଦିନେ ତୋରି ବାପ ଉପରେ ପଡ଼ିବ ଦେବ। ମୁଁ ଯେମିତି ଆଜି ମୋ ପୁଅକୁ ହରେଇ କାନ୍ଦୁଛି, ତୋ ବାପ ଦିନେ ତୋ ପାଇଁ ସେମିତି କାନ୍ଦିବ ଦେବ। ମୁଁ ଆଇନ ବାଟରେ ଯିବି, ମୁଁ ଆଇନ ବାଟରେ ଯିବି, ଡିଏସ୍ପିକି କହି ତୋତେ ମେକଅପ୍ କରିବାର ବ୍ୟବସ୍ଥା କରିବି, ଦେବ ତୋତେ ମୁଁ ମେକଅପ୍ କରିବାର ବ୍ୟବସ୍ଥା କରିବି। ଜବରଦସ୍ତ କହିଛି ପଳେଇ ଯାଇଛି ଆଉ। ଆପଣ ତ କେବଳ ହାସ୍ୟ ଅଭିନେତା ନୁହନ୍ତି, ଜଣେ ଚମତ୍କାର ଚରିତ୍ର ଅଭିନେତା ମଧ୍ୟ, ଯେ ଯେଉଁମାନେ କି ହସେଇ ପାରନ୍ତି, କନ୍ଦେଇ ପାରନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ଼। ଜାଣିବାକୁ ଚାହୁଁଛି ଯେ 34 ବର୍ଷରେ ଆପଣ 31 ଯାତ୍ରା ପାର୍ଟି ଚେଞ୍ଜ କଲେଣି, କ'ଣ ଟାର୍ଗେଟ୍ ଥାଏ ଯେ ପ୍ରତି ଦେଢ଼ ବର୍ଷ କି ବର୍ଷକରେ ଗୋଟେ ଗୋଟେ ପାର୍ଟି ଚେଞ୍ଜ କରିବି? ନାଇଁ ଆଜ୍ଞା, ସେମିତି ନୁହଁ। ଅବଶ୍ୟ ମୋତେ କେଉଁଠି ଭଲ ଲାଗେ, କେଉଁଠି ମାଲିକଙ୍କୁ ମୋତେ ମୁଁ ଭଲ ଲାଗେ ନାହିଁ, ଏ ନେଇକିରି ଅସୁବିଧା ହେଇଯାଏ, ସମସ୍ୟା ହେଇନି କେବେ? ମୁଁ ଗୋଟେ ଚାହିଁଥିବି ଗୋଟେ କାମ କେଉଁଠି କାହାର ପର, ଯେତେବେଳେ ଆପଣଙ୍କ ସିଭିରେ ଦେଖାଯାଉଥିବ ଯେ ଆପଣ 31 ପାର୍ଟି ଚେଞ୍ଜ କଲେଣି, ଯେତେବେଳେ ଆଉ କେଉଁଠି ଯାଆନ୍ତି ଯେ କାମ କରିବାକୁ ଇଚ୍ଛୁକ ଥାନ୍ତି ଆଉ କୌଣସି ସଂସ୍ଥାରେ, ସେଠି ତ ସେମାନେ ପଚାରୁଥିବେ ଯେ ଏତେ ଯାତ୍ରା ପାର୍ଟି ଚେଞ୍ଜ କଲେଣି, ମାନେ ତା'ମାନେ ଏ ଲୋକଟା ପଛରେ ଲୋକଟାର କିଛି ତ କିଛି ଗୁଣ ଅଛି ଯାହାଫଳରେ ସେ ଗୋଟେ ଯାତ୍ରା ପାର୍ଟିରେ ତିଷ୍ଠି ରହିପାରୁନି, ସେମିତି କେବେ ସିଚୁଏସନ୍ ହେଇନି? ହଁ
ହଁ ଆଜ୍ଞା ସମସ୍ତେ ଭାବନ୍ତି ଏଠାରେ ବୋଧେ ଖରାପ ଗୁଣ ଶଳା ବର୍ଷିକିଆଟା ବର୍ଷିକିଆରେ ପଳିଯାଉଛି ତେଣୁକରି ଏଇଟା ରହିପାରୁନି ତେଣୁ କାହିଁକି ଆର ବୋଧେ ଖରାପ ଗୁଣର ଖରାପ ଗୁଣ ଅଛି କିନ୍ତୁ ଆଜ୍ଞା ସତ କଥା କହିଲେ ଖରାପ ପାଖରେ କିଛିଟା ବି ଭଲ ଲୁଚିକି ରହିଥାଏ କାରଣ ମୁଁ ବି ଯେଉଁ ଅନୁଷ୍ଠାନକୁ ଯାଇଛି ସେ ଅନୁଷ୍ଠାନ ବି ଭଲ ଚାଲିଛି ସବୁଆଡ଼େ ଭଲ ଅଛି କିନ୍ତୁ ମୋତେ ଏମିତି ପରିବେଶରେ ମୁଁ ଗୋଟେ ଚାହିଁଥିବି ମୋ କଥା ମାଲିକ ବୁଝିପାରନ୍ତିନି ଏଇ ସ୍ୱର୍ଣ୍ଣମହଲ ଗୋଟେ ମାଲିକ ଦେଖନ୍ତୁ ଯାତ୍ରା ପାର୍ଟିରେ ମୁଁ ବି ସ୍ୱର୍ଣ୍ଣମହଲ ପାର୍ଟିଟାକୁ ବହୁତ ଭଲ ପାଏ ସେ ପାର୍ଟିରେ କି କୌଣସି ଜିନିଷରେ ଊଣା ନାହିଁ ସବୁଥିରେ ପରିପୂର୍ଣ୍ଣ ସେ ପାର୍ଟିଟି କଳାକାରଙ୍କୁ ଆଗେ ଭୟ ଲାଗିବ କେମିତି ମୁଁ ମଞ୍ଚକୁ ଉପରକୁ ଗଲେ କେମିତି ପରିବେଷଣ କରିବି କ'ଣ କରିବି ସେଇଟା ମୋତେ ଭୟ ଲାଗିବ କାହିଁକିନା ମାଲିକର କୌଣସି ଅସୁବିଧା ଆମ ପକ୍ଷରେ ରଖିନି ଆମ ପାଇଁ ସବୁ ଫୁଲଫିଲ୍ କରିଦେଇଛି କିନ୍ତୁ ସେ ଅନୁଷ୍ଠାନରୁ ମୋତେ ଆଜି ବାହାରିବାକୁ ପଡ଼ିଲା କାହିଁକିନା ମୁଁ ବି କେବେ ଭାବିନଥିଲି ନା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ମୁଁ ସ୍ୱପ୍ନ ସ୍ୱର୍ଣ୍ଣମହଲ ଛାଡ଼ିକିରି ଆସିବି କାହିଁକି ସେ ବାବୁ ମୋର ଭଲ ସେ ତିନି ବାବୁ ଯାକ ଭଲ ତେଣୁକରି ମୋତେ ବହୁତ ଭଲ ପାଆନ୍ତି କିନ୍ତୁ ପରୋକ୍ଷରେ ଆମର ମୋର ନନା ଜଣେ ହେବେ ପାକୁଆନା ସେ ଭଲ ଲୋକ ଜଣେ କିନ୍ତୁ କାହିଁକି ଯେମିତି ଶତ୍ରୁତା କଲେ ମୁଁ କହିପାରୁନି ମୋ ବିରୁଦ୍ଧରେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ 34 ବର୍ଷର ଆପଣଙ୍କର କ୍ୟାରିୟର ଗୋଟେ ଲମ୍ବା କ୍ୟାରିୟର କୁହାଯାଇପାରେ ତିନି ଦଶନ୍ଧି କେବେ ଏଭଳି ସିଚୁଏସନ୍ ଆସିଛି ଯେ କିଛି ବ୍ୟକ୍ତିଗତ ଦୁଃଖ ଅଛି କିନ୍ତୁ ତାକୁ ମନ ଭିତରେ ଚାପି ରଖି ହସେଇବାକୁ ପଡ଼ିଛି ମଞ୍ଚରେ ଯାଇ ଦର୍ଶକଙ୍କୁ କାରଣ ଗୋଟେ କମେଡ଼ିଆନ୍କୁ ଲୋକ ଭାବନ୍ତି ଯେ ଯେତେବେଳେ ଦେଖିବ କମେଡ଼ିଆନ୍ଟି ହସଉଥିବ କମେଡ଼ିଆନ୍ର ଗୋଟେ ବ୍ୟକ୍ତିଗତ ଜୀବନ ନଥାଏ ତା'ର କିଛି ଦୁଃଖ ନଥାଏ ଆଜ୍ଞା ଆଜ୍ଞା କିନ୍ତୁ ସତ କଥା କହିଲେ ଦୁନିଆରେ ମା ନାହିଁ ଯାହାର ସାହା ନାହିଁ ତାର ସେମିତି ବି ଦୁଃଖ ପଡ଼ିଥିଲା ମୋର ମୁଁ ଅଭିନୟ କରୁଥିଲା ବେଳେ ମୋ ମା ମୋର ଯାଇଥିଲା ମୁଁ ଯାଇଥିଲି ସେମିତି ଅଭିନୟ ଆଡ଼େ କ'ଣ କରିବି ସତ କଥା ଯେମିତି ଆଡ଼େ ସମସ୍ତଙ୍କୁ ସାନ୍ତ୍ୱନା ଦେଉଛି ଅନ୍ତର ଭିତରେ ମୁହଁରେ ସମସ୍ତଙ୍କୁ ସାନ୍ତ୍ୱନା ଦେଉଛି କିନ୍ତୁ ଅନ୍ତର ଭିତରେ ଛାତି ଫାଟି ଯାଉଛି ଯାହାଫଳରେ କି ଆଖିରେ ଆଉ ବନ୍ଧ ବାଡ଼େ କିଛି ମାନୁନି ଛା ଠକ୍ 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 ଏଇ ଲୁହଗୁଡ଼ା ଗଡ଼ି ପଡ଼ୁଛି ସେମିତି ତ ବହୁତ ପରିସ୍ଥିତି ଆସିଛି ସବୁ ବର୍ଷ ପ୍ରାୟ ଗୋଟିଏ ପାର୍ଟିରେ ଯୋଉ ପାର୍ଟିରେ ସେ ପାର୍ଟିରେ ନିଶ୍ଚିତ ଗୋଟିଏ ହେଇଥିବ ହିଟ୍ ହେଇଥିବ ସବୁ ନାଟକ ଆଜ୍ଞା ସବୁ ପାର୍ଟିରେ ଗୋଟିଏ ଗୋଟିଏ ହିଟ୍ ହେଇଛି ଜନତାରେ ଯେମିତି ଶାଗୁଣା ବସ୍ତି ଡେଣା ମିଳେ କଳିଙ୍ଗରେ ସେମିତି କାଳ ଛଞ୍ଚାଣ ସେଠୁ ଓଡ଼ିଶା ପରେ ସବାରି ଆସୁଛି ସୌତୁଣୀର ଏମିତିକି ସବୁ ବଡ଼ ବଡ଼ ସବୁ ସବୁ ପାର୍ଟିରେ ଅଛି ସିପାନୀରେ ବିଦେଶିନୀ ବିଲକୁଲ ତା ଭିତରେ ସବୁ ଏମିତି ଗୋଲାମନଗରୀ ଭୁବନେଶ୍ୱରରୁ ଅପାକ ସୁନ୍ଦର ରୂପାପଞ୍ଜୀ ରୁକ୍ମିଣୀରେ ସବୁ ପ୍ରକାର ନା ସବୁ ପାର୍ଟିରେ ସବୁ ପ୍ରକାର ନାଟକ ହେଇଟି ଅଛି ତ ଯାତ୍ରା ମଞ୍ଚରେ ଆପଣଙ୍କର ଯାତ୍ରା ଏବେ ମଧ୍ୟ ଲମ୍ବା ଅଛି 34 ବର୍ଷର ଲମ୍ବା ଯାତ୍ରା ଯାତ୍ରା ଆହୁରି ଲମ୍ବା ହେଉ ଆମେ ଆଉ କେଉଁଦିନ ପୁଣି ଥରେ କଥା ହେବା ଆଜି ସମୟ କମ୍ ଥିଲା ଯେହେତୁ ତେଣୁ ଅନେକ କିଛି କଥା ରହିଗଲା ଯାହାକି ପରବର୍ତ୍ତୀ ଏପିସୋଡ଼ରେ କଥା ହେବା ଏବଂ ଆମେ ଆଶା କରୁଛୁ ଆପଣ ଏମିତି ସୁସ୍ଥ ରୁହନ୍ତୁ ନିରାମୟ ରୁହନ୍ତୁ ଏବଂ ଆପଣଙ୍କର ଯେଉଁ କ୍ୟାରିୟର ଅଛି ତାକୁ ଆହୁରି ଆଗକୁ ବଢ଼ାନ୍ତୁ ଏବଂ ଲୋକଙ୍କ ମୁହଁରେ ହସ ଏମିତି ବୁଣୁଥାନ୍ତୁ କାରଣ ଲୋକଙ୍କୁ ହସେଇବା ଛୋଟ କଥା ନୁହେଁ ସବୁଠୁ ବଡ଼ କଥା ବହୁତ ବହୁତ ଧନ୍ୟବାଦ ପ୍ରତାପ ମହାନ୍ତି ଯାତ୍ରା କଳାକାର ହାସ୍ୟ ଅଭିନେତା ଆମ ସହିତ ଆଜି ମୁଁ ବି ଜଗନ୍ନାଥଙ୍କ ପାଖରେ ଆଜ୍ଞା କହିଦିଅନ୍ତୁ ଆରାମସେ କହିଦିଅନ୍ତୁ ଆଜି ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମସ୍କାର କରୁଛି ଅର୍ଗସ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ମାନେ ଭଲରେ ରୁହନ୍ତୁ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହେଉ ଏମିତି ପ୍ରୟାସ ଜାରି ରହିଥାଉ ଅର୍ଗସ ନ୍ୟୁଜ୍ ଚ୍ୟାନେଲ୍ଟି ଆମର ଏମିତି ଆଗକୁ ଆଗକୁ ଚାଲିଥାଉ ଯାହାଫଳରେ ନିଚ୍ଛକ ସତ କଥା ଆଣିକି ସେ ସବୁ ଲୋକଲୋଚନ ମାଧ୍ୟମରେ ସମିତିଙ୍କ ପାଖରେ ପରିପ୍ରକାଶ କରିଥାନ୍ତି ଆପଣ ଜଗନ୍ନାଥ ଆପଣ ଆଜି ଆସିଲେ ବହୁତ ଭଲ ଲାଗିଲା କିନ୍ତୁ ଆପଣ ତ ଏବେ ପଳାଉଛନ୍ତି କିନ୍ତୁ ଆଜି ଦିନ ସାରା ଆମକୁ ଅପୂର୍ବର ଯାତ୍ରା ଡାଇଲଗ୍ ଶୁଣିବା ପାଇଁ ପଡ଼ିବ କାରଣ ନିହାତି ଭାବରେ ସେ ବହୁତ ଏକ୍ସାଇଟେଡ଼୍ ହୋଇଯାଇଛନ୍ତି ଓଡ଼ିଶାରେ ଯିଏ ଜନ୍ମଗ୍ରହଣ କରୁଛନ୍ତି ସମସ୍ତେ ଜଣେ ଯାତ୍ରା ପ୍ରେମୀ କିଛି ଲୋକଙ୍କର ସୌଭାଗ୍ୟ ଅଛି ଯେଉଁମାନେ ମଞ୍ଚରେ ଦେଖିଛନ୍ତି ଯାତ୍ରା ମୋ ଭଳିଆ କିଛି ଲୋକ ଦୁର୍ଭାଗ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଯାତ୍ରା ଦେଖିନାହାନ୍ତି ଆପଣଙ୍କର ଯାତ୍ରା ଆହୁରି ସୁଦୃଢ଼ ହେଉ ଏବଂ ସୁସ୍ଥ ରୁହନ୍ତୁ ଆପଣ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ ତ ସମସ୍ତ ରହିଛି ସତ୍ୟ ସକାଳକୁ ଏଇଠି ରଖୁଛୁ ମୋତେ ମୋ ସହଯୋଗୀ କମଳାକାନ୍ତକୁ ବିଦାୟ ଦିଅନ୍ତୁ ନମସ୍କାର ନମସ୍କାର